ଏଥିରେ ଫୁଲମାଳ ଲଗା ହେଇନି କ'ଣ ପାଇଁ? ଫୁଲମାଳଟା ଲଗାଇଲେ ନା ଏ ଫଟୋଟା ଆହୁରି ସୁନ୍ଦର ଦେଖାଯିବ। ଏବେ ଫୁଲମାଳଟା ତମେ ପିନ୍ଧେଇ ଦିଅ। ବାପା ଜାଣିଲେ ରାଗି ପାରନ୍ତି। ୟାର ସବୁ କଥାକୁ ନେଇକି ଏତେ ଡରୁଛ କ'ଣ ପାଇଁ ତମେ? ତମ ବାପା ରାଗିବେନି, ବରଂ ଆହୁରି ଖୁସି ହେଇଯିବେ। ତମ ପ୍ରତି ତାଙ୍କର ଗୋଟେ ଭଲ ଇମ୍ପ୍ରେସନ ଆସିବ। ସେଠି କ'ଣ କରୁଛ? କାହାର ହେବି ମୁଁ କଣ୍ଢେଇ? ଆଜି ସନ୍ଧ୍ୟା 7ଟା।